ଜୟ ଜଗନ୍ନାଥ ସାଙ୍ଗମାନେ। ମାଛରେ ଆଜି ଆମେ କିଛି ଅଲଗା ପ୍ରକାର କରିବା। ମାଛକୁ ପ୍ରଥମେ ଧୋଇକି ପରିଷ୍କାର କରିନେବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ କିଛି ସୋରିଷ, କିଛି ଲଙ୍କା ଦେଇକି ଆମେ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ତା ଦେହରେ ଆମେ 20-25ଟି ରସୁଣ ଦେଇଦେବା ଆଉ କିଛି ଅଦା ଖଣ୍ଡେ ଛୋଟ ଛୋଟ କରିକି କାଟିକି ଦେଇଦେବା। ତା ଦେହରେ କିଛି ପାଣି ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ମସଲାଟିକୁ ଏଇଭଳି ଭାବରେ ବହଳିଆ କରିକି ବାଟି ନେବା। ତାପରେ ମାଛରେ ଆମେ ସେଇ ମସଲାଟିକୁ ପକେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଇ ଦେଇକି ଆଉ କିଛି 2 ଚାମଚ ଭଳିଆ ସୋରିଷ ତେଲ ପକେଇ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇକି ଫେଣ୍ଟି ନେବା। ତାପରେ ଗ୍ୟାସରେ କଡ଼େଇ ବସେଇ ନେବା। କଡ଼େଇଟି ତାତିଗଲା ପରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଏମିତି ଚାରିପଟ ଯାକ ବୁଲେଇ ନେବା। ତାପରେ ଆମେ ମାଛକୁ ଏଠି ପକେଇ ନେବା। କଡ଼େଇରେ ଯେତିକି ଜାଗା ଧରିବ, ସେତିକି ମାଛ ହିଁ ପକେଇବା। ଅଧିକ ଜମାରୁ ବି ପକେଇବାନି। ତ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ନେବା। ତ ସବୁ ଯାକ ମାଛକୁ ଆମେ ଏଇଭଳି ଭାବରେ ଓଲଟ ପାଲଟ କରିକି ଭାଜି ନେଇକି ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଖଣ୍ଡେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବା ଆଉ ତାକୁ ଖାଇବା। ୱାଉ, ଭାରି ଟେଷ୍ଟି।